ପ୍ରେମ ହିଁ ସୁନ୍ଦର, ପ୍ରେମ ହିଁ ସତ୍ୟ, ପ୍ରେମ ହିଁ ଶାଶ୍ୱତ, ପ୍ରେମ ହିଁ ଚିରନ୍ତନ। ଆଜିର କବିତାଟି ଯାହାକୁ ନେଇ ମୁଁ ଆସିଛି, ଶୀର୍ଷକଟି ନାଁ ହେଉଛି ତୁମେ। ସକାଳ କିରଣରେ ତୁମେ, ସକାଳର କିରଣରେ ତୁମେ, ରାତ୍ରିର ଚନ୍ଦ୍ରମାରେ ତୁମେ, ରଙ୍ଗର ତୁଳିରେ ତୁମେ, ରଙ୍ଗର ତୁଳିରେ ତୁମେ, ଆଇନା ପ୍ରତି ଛବିରେ ହଁ ତୁମେ ତୁମେ ତୁମେ। ଆଖିର ପଲକରେ ତୁମେ, ଆଖିର ପଲକରେ ତୁମେ, ସ୍ୱପ୍ନର ନିଦରେ ତୁମେ, ବାଟର ଠିକଣା ତୁମେ, ବାଟର ଠିକଣା ତୁମେ, ନଦୀର ତୁଠରେ ହଁ ତୁମେ ତୁମେ ତୁମେ। ଜ୍ୟୋତ୍ସ୍ନାର ପୁଲକରେ ତୁମେ, ଜ୍ୟୋତ୍ସ୍ନାର ପୁଲକରେ ତୁମେ, ଫଗୁଣ ବର୍ଷାରେ ତୁମେ, ସାଗର ଢେଉରେ ତୁମେ, ଝରଣା ଶୀତଳ ଛୁଆଁରେ ହଁ ତୁମେ ତୁମେ ତୁମେ। ସଙ୍ଗୀତ ସୁରରେ ତୁମେ, ସଙ୍ଗୀତ ସୁରରେ ତୁମେ, ମନର ମିତଟିଏ ତୁମେ, ନୌକାର ନାଉରୀ ତୁମେ, ନୌକାର ନାଉରୀ ତୁମେ, ଘାଟର ବାଟୋଇ ହଁ ତୁମେ